ଜୟ ଜଗନ୍ନାଥ ରୁବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ହାତରେ ଗୋଟେ ପୁଟୁଳି, ଆଉ ପୁଟୁଳି ଭିତରେ କିଛି ଖାଦ୍ୟ ପଦାର୍ଥ ଅଛି, ଆଉ ସେଟାକୁ ନେଇକି ଆମେ ଚାଲିଲୁ। ତ ଏଇଠି ଗାୟତ୍ରୀ ଛିଡ଼ା ହେଇଛି, ଆଉ ଗାୟତ୍ରୀ ମୁଁ ମିଶିକି ଆମେ କୁଆଡ଼େ ପୁଣି ଯାଉଛୁ, ଆଉ ସେଠି ସବୁ କିଏ କିଏ ଅଛନ୍ତି, ଚାଲନ୍ତୁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଇଏ ହେଲେ ସେଇ ବ୍ୟକ୍ତି ଯିଏକି ଜିରୋ ନାଇଟ୍ ପ୍ରୋଗ୍ରାମରେ ମୋର ହିରୋ ହେଇଥିଲେ, ଆଉ ଏଇଠି ଆସିଲା ବେଳକୁ ଆମର ପ୍ରିୟ ରୁନୁଅପା ଛିଡ଼ା ହେଇଛନ୍ତି, ଯିଏକି ଆଜିର ପ୍ରୋଗ୍ରାମରେ ସେ ହିଁ ହଠାତ୍ ପ୍ଲାନ୍ କଲେ, ଯିଏ କହିଲେ କି ଯିଏ ଯାହା ରୋଷେଇ କରିଛି ନେଇକି ଆସ, ଏଇଠି ଆମେ ଛାତ ଉପରେ ବସିକି ଖରାରେ ଏନ୍ଜୟ କରି କରି ଖାଇବା। ତ ଆଗରୁ ତ କିଛି ପ୍ଲାନ୍ ହେଇନଥିଲା, ତ ଯିଏ ଯାହା ରୋଷେଇ କରିଥିଲା ସବୁ ନେଇକି ଚାଲିଲୁ। ଆଉ ଦେଖନ୍ତୁ ଏଇଠି ଉପରୁ କେତେ ସୁନ୍ଦର ଆମ ଆପାର୍ଟମେଣ୍ଟର ଭ୍ୟୁଟା ଦେଖାଯାଉଛି। ଏଇଟା ସୁଇମିଂ ପୁଲ୍ ଏରିଆ ଆମର, ଯେଉଁଠି ଆମର ସବୁ ପ୍ରୋଗ୍ରାମ୍ ହୁଏ। ତ କେତେ ସୁନ୍ଦର ଏଇଠି ଦେଖାଯାଉଛି, ମୁଁ ଦେଖିକି ଆଉ ମୁଁ କହିଲି ଯାଏ ତାକୁ ଟିକେ ଭିଡ଼ିଓ କରିଦିଏ ଆଗ। ଯେହେତୁ ଏବେ ଥଣ୍ଡା ଦିନ, ଘରେ ଠିକ୍ସେ ଖରା ପଡ଼ୁନି, ତ ଉପରେ ସବୁ ଲୁଗାପଟା ଶୁଖା ହେଇଛି। ଆଜି ଆଇଟମ୍ରେ ଅଛି ଶୁଖୁଆ ଛେଚା, ଶୁଖୁଆ ଛେଚା ମୁଖ୍ୟ ଆକର ଚିକେନ କଷା, ବିନ୍ସ ଆଳୁ ଭଜା, ଆଉ ରୁବ୍ଲି ମ୍ୟାଡ଼ାମ୍ ବୋଧେ ଗୋଟେ ବଡି କି କ'ଣ ବୋଧେ ଗୋଟେ ବନେଇଛନ୍ତି, ମୁଁ ଆଉ ଜାଣିନି, ସେଟା ଖୋଲିଲା ପରେ ଜଣା ହେବ। ଆଉ ବାଇଗଣ ଆଳୁ ସିଝା। ଏବେ ଆମର ଆଉ ଦୁଇ ଜଣ ମେମ୍ବର ଆସିକି ଉପରେ ପହଞ୍ଚିଗଲେ, ଆମର ଅତି ପ୍ରିୟ ରୁନୁଅପା ଆଉ ମାନୁଅପା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି ଛାତ ଉପରେ। ଓହୋ, ଆମ ଆଇଟମ୍ ସବୁ ଦେଖିକି ଆପଣଙ୍କ ପାଟିରୁ ଲାଳ ଗଡ଼ି ପଡ଼ୁଥିବ ନା, ମୁଁ ଜାଣିଛି। ତ ଯେହେତୁ ସେଦିନ ଥିଲା ଶୁକ୍ରବାର, ତ ଦବେଇକି ଗୋଟେ ନନ୍ଭେଜ୍ ଭେଜ୍ ପୁରା ମିକ୍ସ ଥାଳିଟା ଆମର ହେଇଗଲା, ବଢ଼ିଆ ବଢ଼ିଆ ସମସ୍ତଙ୍କର ଦୁଇ ତିନିଟା ଆଇଟମ୍ ମିଶିକି, ତ କେତେ ସାରା ଆମର ଆଇଟମ୍ ହେଇଗଲା। ଆମ ପିକନିକ୍ ହେଉଛି, ଇଏ ଗୋଟେ ଫୋନ୍ ଆମେ ଏଠି ବସିକି ଛାତ ଉପରେ ଖାଉଛୁ, ମୁଁ ଆଗେ ଖାଇସାରେ ଖାନା ପିନା ସବୁ ଚାଲିଛି ଆମର, ମାନ୍ୟତା ରଶ୍ମିତା ରୁନୁଅପା ରୁବ୍ଲି ଗାୟତ୍ରୀ ସମସ୍ତଙ୍କର ଖାଇବା ପିଇବା ଭଲ ଭାବରେ ଚାଲିଛି। ହବନି, ଚାଲ ଖାଇବା। ଆଜି ଆଇଟମ୍ରେ ଅଛି ଜିରା ରାଇସ୍, ଡାଲ ଫ୍ରାଏ, ମାଛ ବେସର, ଚିକେନ କଷା, ଆଉ ପୋଟଳ ଚିଙ୍ଗୁଡ଼ି, ଆଉ କ'ଣ ସବୁ ଶାଗ, ଆଉ ଶାଗ ତରକାରୀ, ଶୁଖୁଆ ଭଜା, ବଡ଼ି, ବାଦାମ ଚଟନି, ଆଉ ବିନ୍ସ ଆଳୁ ଭଜା, ଆଳୁ ସିଝା, ବାଇଗଣର ଗୋଟେ ଚୋଖା ପାଗଟେ ବି ବନା ହେଇଛି। ଭଲ ପଢା ପଢି କଲେ କୋଉଠି ସେ ଖାଇବା ଚକ୍କର, ଖାଇବା ଚକ୍କର ବିନ୍ଦି ଫିନ୍ଦି ବି ଖାଇଦେବୁ। ଥାଳିରେ ହାତ ତାକୁ ଦିଆ ହେଇଥିଲା, ଏତେ ଡାଲି ଏତେ ତରକାରୀ ସବୁ ଖାଇଦେଇଛି ନା।
ବ୍ରାହ୍ମଣ ଲୋକ ଦେଖାଯାଉଛି ଏଡିକି ପତଳା ଶୁକୁଟା ଦେଖିଲାକୁ ଏତେ ଖାଇବି ଶୁକୁଟା ଲୋକ ହିଁ ବେଶୀ ଖାଆନ୍ତି ନା ମୁଁ ଟିକେ ଦେଇଥିଲି ତ ହଁ ତାକୁ ଅଳ୍ପ ମଜାରେ କହିଲି ମୋର ବି ପୁରା ସଫା ଏମିତି ଖାଆନ୍ତି ମୋଟା ସଫା ତାଙ୍କର ବି ସେଠୁ ସଫା କରିକି ଥାଳି ସେ ସାଇଡ଼ରେ ରଖିଦେଇଛି ଏଇଟା ବି ଦେଖ ଚିକେନ ବଳିଛି ଶୁଖୁଆ ମସଲା ବଳିଛି ବଳିଛି କଣ ମୁଁ ଦେଖେଇବି ନା ପତ୍ର ମତେ ସବୁ ପତ୍ର ଉଠା କରେଇଲେ ସବୁଠୁ କହିଲେ ଇଏ ସବୁଠୁ ସାନ ଉଠା ପତ୍ର କଣ ତ ଖାଇପି ସାରିକି ପେଟ ପୁରା ଭର୍ତ୍ତି ଆଉ ଚାଲି ପାରୁନୁ ଠିକ ସେ ହଲି ହଲି ଚାଲିଛୁ ସମସ୍ତେ ତ ସେଠୁ ଖାଇ ପିଇ ସାରିକି ଦୌଡ଼ି ଦୌଡ଼ି ଆସିକି ପୁଣି ଛାତ ଉପରକୁ ଆସିଲିଣି ଲୁଗା ନେବାକୁ ଲୁଗା ସବୁ ନେବି ଜଲ୍ଦି ଜଲ୍ଦି ଏଠି ପୁଅର କ୍ରିକେଟର ଡ୍ରେସ୍ ବି ଶୁଖିଛି ଦେଖନ୍ତୁ ତ ସେ ନେଲେ ପିନ୍ଧିକି ଯିବ ତାକୁ ପୁଣି ନେଇକି ଯିବି କ୍ରିକେଟ ପାଇଁ ଓହୋ କେତେ ବିଜି ମୁଁ ବଢିଆ କେତେ ପଡିଛି ଫୁଲ ତ ପୁଅର ମୋର ଆସିକି ଏଠି ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ମୁଁ ଗାଡ଼ିରେ ଆସୁଛି ପୁଅକୁ ନେଇକି କିନ୍ତୁ ଛକରେ ସେଠି ରଖିକି ଗୋଟେ ଦୋକାନ ପାଖରେ ପୁଣି ବସ୍ରେ ଯାଉଛି ମୋତେ ଡର ଲାଗୁଛି ରାସ୍ତାରେ ଚଲାଇବାକୁ ଟ୍ରାଫିକ୍ ଏତେ ଜାମ୍ ହେଉଛି ତ ମୋତେ ବହୁତ ଡର ଲାଗୁଛି ମା ପୁଅ ଦୌଡ଼ି ଦୌଡ଼ି ଆସିକି ବସ୍ରେ ଓହ୍ଲେଇକି ସ୍କୁଲ୍ ପାଖାପାଖି ପହଞ୍ଚିଗଲାଣି ତା ପାଇଁ ଗୋଟେ ଗୀତ ମାନେ ମନକୁ ଆସୁଛି ଗାଇବି କି ଗୀତ ତୁମ ନିଶ୍ୱାସ ତୁମ ବିଶ୍ୱାସ ତୁ ସାହସ ତୋ ଦେହରେ ଲାଗି ଯାଉ ମୋ ଆୟୁଷ ପାର୍କ ମୋତେ ଛାଡ଼ିଦେଇକି ମୁଁ ଆସିବି ପୁଣି ପାର୍କରେ ଆଜି ଆଜି ତ ପେଟ ନାଦିକି ଆସିଛି ମୋତେ ନିଦ ଲାଗୁଛି ଏଇ ଟାଇମରେ ତତେ ମୁଁ ଆଣୁଛି କେତେ କଷ୍ଟ ଲାଗୁଛି ଜାଣିଛୁ ମୋତେ ମୁଁ ଯୋଉ ଏଇ ଟାଇମରେ ମୋ ନିଦ ପୁରା ମାଡି ଆସେ ତତେ ମାନେ କି କଷ୍ଟ ଲୋ କି ଦୁଃଖ ମୋର ପଡିଛି ଏବେ ଯାଉଛି ଗୋଟେ ଖାଇବି ପାନ ଦୁଇ ଖଣ୍ଡ ମାଗିବି ଦବ କି ନାହିଁ କେଜାଣି ପାନ ରଖିବ ବାଏ ପୁଅକୁ ଛାଡ଼ି ଦେଇକି ସ୍କୁଲରେ ମୁଁ ପଳେଇ ଆସିଲି ଆଜି ଆଉ ଏବେ ଚାଲିବାକୁ ମୁଡ଼୍ ନାହିଁ କି ମୋର ସାହସ ବି ପାଉନି ତ ପୁଅକୁ ଛାଡ଼ି ଦେଇକି ଏଠି ଆସିକି ବସିଛି ଆଜି ଆଉ ମୋତେ ମାନେ ସାହସ ପାଉନି ଆଉ ଚାଲିବାକୁ ଖାଇକି ଦୌଡ଼ା ଭାଗା ମାନେ ଦୌଡ଼ି ଦୌଡ଼ି ଆସିଲି ଘରକୁ ଘରକୁ ଆସିକି ପୁଣି ଇଆଡ଼େ ଦୌଡ଼ିକି ଆସିଲୁ ଆଉ କିଛି ଭଲ ଲାଗୁନି ବସିଯାଇଛି ପେଟ ବି ପୁରା ଉଚ୍ଚା ହେଇଯାଇଛି ଦେଖିପାରୁଥିବେ ଟିକେ ବସିବି ଆଉ କିଛି ସମୟ ଯାଉ ତାପରେ ଚାଲିବି ଏବେ ତ 4 ହେଲା
ସାଢ଼େ ଚାରିଟା ପାଖାପାଖି ହେଇଯାଉ, ଚାଲିବି ତାପରେ ପାଞ୍ଚଟା ବେଳକୁ ତା ଛୁଟି ହେଇଯିବ, ଯିବି ଆଣିବାକୁ ଏଇଠି ତ ପାଖରେ ଆଉ। ଆପଣମାନେ ପ୍ଲିଜ୍ ଲାଇକ୍ କରିବାରେ କଞ୍ଜୁସି କରନ୍ତୁନି, ଆଉ କମେଣ୍ଟସ୍ ବି କରନ୍ତୁ, ମୋତେ ପଢ଼ିକି ତ ଖୁସି ଟିକେ ହେବି ନା। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ଆଉ ମୁଁ ଚାଲିବାକୁ ଆଉ ବଳ ପାଉନି, ତ ଏଠି ଗୋଡ଼ ହାତ ପୁରା ଲମ୍ବା କରିକି ଏଠି ଗୋଟେ ସିମେଣ୍ଟର ବେଞ୍ଚ ପଡ଼ିଛି, ବସିଛି ଆରାମସେ। ଯେହେତୁ ଟିକେ ଅନିଜି ଲାଗୁଥିଲା, ଏଠି ପାଖରେ ବି ଦୋକାନ ଥିଲା, ମୁଁ କହିଲି ଯାଏ ଟିକେ କୋଲ୍ଡ ଡ୍ରିଙ୍କ୍ସ ଆଣିକି ପିଇଦେବି ଯେ ଟିକେ ଶାନ୍ତି ଲାଗିବ, କାରଣ ସେଇଟା ହିଁ ମୋର ବେଷ୍ଟ ମେଡ଼ିସିନ। ତ ଯାଇକି ନେଇକି ଆସିଲି, ଏବେ ବସି ବସି ପିଇକି ଏନ୍ଜୟ କରିବି ଆରାମସେ। ପୁତ୍ର ବି ଆସିଗଲେ ଏବେ ଖେଳିକି। ତ ଫାଇନାଲି ଆମେମାନେ ଆସିକି ଆଜି ଟିକେ ଲେଟ୍ ହେଇଯାଇଛି, ଘର ପାଖରେ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟି ମୁଁ ଏଇଠି ସମାପ୍ତ କଲି, ରହୁଛି, ବାଏ ବାଏ, ମଙ୍ଗଳମୟ।